ଆମେ ଅଛୁ କଣାସ ମେଡିକାଲ ଭିତରେ, କିନ୍ତୁ ମେଡିକାଲର ଅବ୍ୟବସ୍ଥା ଚିତ୍ର ସାମ୍ନାକୁ ଆସୁଛି ଏଥିପାଇଁ, କାରଣ କାହିଁକି ନା ଇଏ ହେଉଛି କାୟକଳ୍ପ ମାନ୍ୟତା ପାଇଛି ମେଡିକାଲ, କିନ୍ତୁ ମେଡିକାଲ ଆଜି ହେଉଛି ଯେହେତୁ ହୋଲି, ହୋଲି ପାଇଁ ଅନେକ ଦୁର୍ଘଟଣା ଘଟିବ, ଏଥିପାଇଁ ମେଡିକାଲ ପ୍ରଶାସନ ପ୍ରସ୍ତୁତ ନଥିଲା, ଯାହାଫଳରେ କି ଯେଉଁ ଅବ୍ୟବସ୍ଥା ଚିତ୍ର ସାମ୍ନାକୁ ଆସିଲା ଏଥିରୁ ସ୍ପଷ୍ଟ ହେଉଛି। ବାସ୍ତବରେ ଇଏ ଚିତ୍ର ଦେଖୁଥିବେ, ଯେତେବେଳେ ରୋଗୀ ପହଞ୍ଚୁ, ଯେତେବେଳେ ଡାକ୍ତରଙ୍କ ଅଧିକାରୀଙ୍କର କର୍ମଚାରୀଙ୍କ ଚେତା ପଶୁଛି, ଷ୍ଟ୍ରେଚର ଆଣୁଛନ୍ତି ବା ବେଡ୍ ଆଣିକି ମାଧ୍ୟମ ହସ୍ପିଟାଲ ଭିତରେ ରଖୁଛନ୍ତି, ତେବେ ଏ ବେଡ୍ ଯଦି ଥିଲା କାହିଁକି ପୂର୍ବରୁ ପ୍ରସ୍ତୁତ ନଥିଲା? ତେବେ ଏଠି ବଡ଼ ପ୍ରଶ୍ନ, ଯଦି ଏ ବେଡ୍ ଗୁଡ଼ିକ ଥିଲା ପୂର୍ବରୁ କାହିଁକି ପ୍ରସ୍ତୁତ ହୋଇ ରଖିନଥିଲା? ଯଦି ବେଡ୍ ଗୁଡ଼ିକ ପୂର୍ବରୁ ପ୍ରସ୍ତୁତ ହୋଇଥାନ୍ତା ତେବେ ଏ ଚିତ୍ର ସାମ୍ନାକୁ ଆସିନଥାନ୍ତା। କାହିଁକି ବର୍ତ୍ତମାନ ସୁଦ୍ଧା ବି ଯେହେତୁ ହୋଲି ଥିଲା ଆଜି, ନିଶ୍ଚିତ ଭାବରେ ଅନେକ ଜାଗାରେ ଦୁର୍ଘଟଣା ଘଟିବା ସ୍ୱାଭାବିକ କଥା, ଅନେକ ଜାଗାରେ ଦୁର୍ଘଟଣା ଘଟିଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଲା, ଏବଂ ହିଂସାକାଣ୍ଡ ଚିତ୍ର ସାମ୍ନାକୁ ଆସିଲା। ଆପଣ ଦେଖୁଥିବେ ଗୋଟିଏ ମଧ୍ୟ ଖଟିଆରେ ବା ଗୋଟିଏ ବେଡ୍ରେ ତିନି ଜଣ ରୋଗୀ ଶୋଉଛନ୍ତି, ୟାଠୁ ନିନ୍ଦନୀୟ କଥା କିଛି ନୁହେଁ, କାରଣ ପ୍ରଶାସନ କହିଥିଲା ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ସମ୍ପୂର୍ଣ୍ଣ ପଦକ୍ଷେପ ନେଉଛୁ। ତେବେ ଏ ଚିତ୍ର କାହିଁକି ସାମ୍ନାକୁ ଆସିଲା? ଦୁର୍ଘଟଣା ଘଟିଲା ପରେ ବ୍ୟକ୍ତିମାନେ କାହିଁକି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଆମ୍ବୁଲାନ୍ସ ଆସିକି? ଏବଂ ଅପରପକ୍ଷରେ ଆଉ ଗୋଟିଏ ଚିତ୍ର ଦେଖାଉଛି, ଡକ୍ଟର ଅଭାବ ଥିବାରୁ କେଉଁଠି ନା କେଉଁଠି ଚିକିତ୍ସାରେ କେଉଁଠି ନା ବିଳମ୍ବ ଘଟିଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଏଠୁ ସ୍ପଷ୍ଟ ହେଉଛି ବାସ୍ତବରେ କାହିଁକି ଅବ୍ୟବସ୍ଥା ଥିଲା, କାହିଁକି ଖଟିଆ ସଠିକ୍ ଭାବରେ ମିଳିପାରୁନାହିଁ, କାହିଁକି ଟିକିଏ ବେଡ୍ ଟିକିଏ ମିଳିପାରୁନି, ଯାହାଫଳରେ କି ଗୋଟିଏ ବେଡ୍ରେ ପାଖାପାଖି ତିନି ଜଣ ରହୁଛନ୍ତି। ଇଏ ଆପଣ ଚିତ୍ର ଦେଖୁଛନ୍ତି, ମଧ୍ୟ କଣାସ ତହସିଲଦାର ପହଞ୍ଚିଛନ୍ତି। ସାର୍, ବାସ୍ତବରେ ଅବ୍ୟବସ୍ଥା ଚିତ୍ର, ଆଜି ହୋଲି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇପାରିଥାନ୍ତା? ନାଇଁ, ଠିକ୍ ଚାଲିଛି। ଆପଣ ଦେଖିବେ ସାର୍, ଗୋଟେ ବେଡ୍ରେ ତିନି ଜଣ ରୋଗୀ ଶୋଇଛନ୍ତି। ଠିକ୍ ଅଛି, ଦେଖି ତାକୁ ଆଡ଼ଜଷ୍ଟ କରିବା, ଦେଖିକି। ସାର୍, ଅବ୍ୟବସ୍ଥା କ'ଣ ପାଇଁ ସାର୍? ନାଇଁ, ଅବ୍ୟବସ୍ଥା ଶୁଣନ୍ତୁ, ଯାହା ଇଏ କରାଯାଇଛି, ହୋଲି ଦିନଟା ଏତେ ସଂଖ୍ୟାରେ ପେସେଣ୍ଟ ଆସିବେ ବୋଲି ଆମର ପୂର୍ବାନୁମାନ ଆପଣ ଚିତ୍ର ଦେଖନ୍ତୁ, ଆପଣ ଦେଖନ୍ତୁ ଘଟଣା ଯେତେବେଳେ କେଉଁଠି ନା କେଉଁଠି ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି, ଏବଂ ଯେତେବେଳେ ମେଡିକାଲରେ ଗହଳି ଚିତ୍ର ସାମ୍ନାକୁ ଆସୁଛି, ତେବେ ଏଠି ପ୍ରଶ୍ନ ଉଠୁଛି, ତେବେ କାହିଁକି ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା ସଠିକ୍ ଭାବରେ କରାଯାଇନଥିଲା? ପୂର୍ବରୁ ଯଦି ବ୍ୟବସ୍ଥା ହୋଇଥାନ୍ତା ତେବେ ଏଭଳି ଚିତ୍ର ସାମ୍ନାକୁ ଆସିନଥାନ୍ତା। ଆପଣ ଦେଖୁଥିବେ ଚିତ୍ର, ଗୋଟିଏ ବେଡ଼୍ରେ ତିନି ଜଣ ରୋଗୀ ଶୋଇଛନ୍ତି। ଗୋଟିଏ ବେଡ଼୍ରେ ହଣା ହେଇ ପଡ଼ିଛନ୍ତି, ଦେଖନ୍ତୁ ଆଜ୍ଞା, ମିଡ଼ିଆ ସାର ଦେଖନ୍ତୁ, ଏମାନେ ବାହାବା ମାରୁଛନ୍ତି, ଆମେ ବିଜେଡ଼ି ସରକାର, ଏଇ ବିଜେଡ଼ି ସରକାର କାମ, ହଣା ମରା କଟା କୋଷା କରି କରିକି ଗୋଟିଏ ବେଡ଼୍ରେ ତିନିଟା ପେସେଣ୍ଟ ଅଛନ୍ତି, ଏଇ ହେଉଛି କଣାସ ମେଡ଼ିକାଲର ଗୁଣ୍ଡାରାଜ। ନିଶ୍ଚିତ ଭାବରେ ଆପଣଙ୍କୁ ପୁନର୍ବାର ଚିତ୍ର ଦେଖାଉଛି, ମେଡ଼ିକାଲ ଭିତରେ ଗହଳି ଲାଗିଛି ଏବଂ ଲୋକଙ୍କ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ବ୍ୟବସ୍ଥା ସଠିକ୍ ଭାବ ନଥିବାରୁ ତେବେ ଏଠି ମଧ୍ୟ କୁହାଯାଉଛି କି ପ୍ରଶାସନ ବିଫଳ ଘଟିଲା, କେଉଁଠି ନା କେଉଁଠି ଟିକେ ମେଡ଼ିକାଲ ବ୍ୟବସ୍ଥା ସଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ କର୍ମଚାରୀ ସମସ୍ତେ ବ୍ୟସ୍ତ ଅଛନ୍ତି, କିନ୍ତୁ ବାସ୍ତବରେ ସଠିକ୍ ଭାବରେ ଯଦି ବ୍ୟବସ୍ଥା ହୋଇଥାନ୍ତା ତେବେ ହୋଲି ଦିନର ଚିତ୍ର ଏ ସାମ୍ନାକୁ ଆସିନଥାନ୍ତା। ଇଏ ହେଉଛି ବାସ୍ତବରେ ସେଇ ରୁମ୍, ଆପଣ ଦେଖୁଥିବେ ଆଶୁ ଚିକିତ୍ସା ବିଭାଗର ଇଏ ହେଉଛି ରୁମ୍, କିନ୍ତୁ ଏଠି କର୍ମଚାରୀମାନେ ସମସ୍ତେ ବ୍ୟସ୍ତ ଅଛନ୍ତି, କାରଣ ରୋଗୀଙ୍କ ସଂଖ୍ୟା ସମୟ ଦିନ ଯେତିକି ଗଡ଼ୁଛି, ସମୟ ଯେତିକି ବଢ଼ୁଛି ରୋଗୀଙ୍କ ସଂଖ୍ୟା ସେତିକି ବୃଦ୍ଧି ପାଉଛି, କେଉଁଠି ଆକ୍ସିଡେଣ୍ଟ ଘଟୁଛି ତ କେଉଁଠି ହିଂସା ଘଟୁଛି, ଏ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଯଦି ବେଡ୍ ବ୍ୟବସ୍ଥା ସଠିକ୍ ଭାବରେ ଥାଆନ୍ତା ତେବେ ରୋଗୀଙ୍କୁ ଆଜି ଗୋଟିଏ ବେଡ଼୍ରେ ତିନି ଜଣ ରୋଗୀଙ୍କୁ ମଧ୍ୟ ଦେଖିବାକୁ ମିଳିନଥାନ୍ତା। ଏବଂ ଇଏ ଚିତ୍ର ଆପଣ ଯେତେବେଳେ ଦେଖୁଥିଲେ କୌଣସି ମେଡ଼ିକାଲର, ତେବେ ପ୍ରଶାସନ ବାସ୍ତବରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅନେକ ବାହାସ୍ଫୋଟ ମାରୁଛି କି ସମ୍ପୂର୍ଣ୍ଣ ବ୍ୟବସ୍ଥା ମେଡ଼ିକାଲ ହେଉଛି, କାୟକଳ୍ପ ମାନ୍ୟତା ପାଇଛି କୌଣସି ମେଡ଼ିକାଲ, କିନ୍ତୁ ବାହାରେ ଚକ୍ଚକ୍, କିନ୍ତୁ ଭିତରେ ସମ୍ପୂର୍ଣ୍ଣ ଫମ୍ପା ପାଲୁଛି। ଏବଂ ଆପଣ ଦେଖୁଥିବେ ଲୋକଙ୍କ ଭିତରେ, କାରଣ କାହିଁକି ନା ଯେଉଁ ରୋଗୀମାନେ ଆସୁଛନ୍ତି ତାଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, କିନ୍ତୁ ବାସ୍ତବରେ ବ୍ୟବସ୍ଥା ସଠିକ୍ ଭାବରେ। ଭାଇ, ଆପଣ ଦେଖୁଛନ୍ତି ବ୍ୟବସ୍ଥା କେମିତି କ'ଣ ରହିଛି ମେଡ଼ିକାଲ ଭିତରେ? ଆଜ୍ଞା, କୌଣସି ସୁବିଧା ବ୍ୟବସ୍ଥା ନାହିଁ, ସବୁ ଅବ୍ୟବସ୍ଥା। ଆପଣ ଇଏ ଯେଉଁ ବିଜେଡ଼ି ସରକାର ଯାହା ଚାହୁଁଛି ସେୟା କରୁଛି। ଗୋଟେ ବେଡ଼୍ରେ କେତେ ଜଣ ରୋଗୀ ଶୋଇଛନ୍ତି? ଆଜ୍ଞା, ତିନି ଜଣ। ଆପଣ ତ ନିଜେ ଦେଖିଥିବେ ନା, ଆପଣମାନେ ଦେଖିଥିବେ, ଅନ୍ୟ ଲୋକ ବି ମଧ୍ୟ ଦେଖିଥିବେ, ତିନି ଜଣ। ଭାଇ, କେତେ ଜଣ ବେଡ଼୍ ଭିତରେ କେତେ ଜଣ, ଗୋଟେ ବେଡ଼୍ କେତେ ଜଣ? ତିନି ଜଣ ଶୋଇଛନ୍ତି, ଆମେ ଦେଖିଲୁ, ଅବ୍ୟବସ୍ଥା ଚାଲିଛି, ଆଉ କାହାକୁ କହିବୁ? ନିଶ୍ଚିତ ଭାବରେ କାହାକୁ ବା କହିବା, ପ୍ରଶାସନ କେଉଁଠି ନା କେଉଁଠି ଯେଉଁ ଅବ୍ୟବସ୍ଥା ଚିତ୍ର ଆସୁଛି, ପ୍ରଶାସନର ଦାୟିତ୍ୱହୀନତା ଅର୍ଥାତ୍ ପ୍ରଶାସନ ଖାମଖିଆଲି ଭାବରେ ନେଉଛି ସବୁ ପ୍ରତ୍ୟେକ ଘଟଣାକୁ, ଯାହାଫଳରେ କି ଏ ଚିତ୍ର ସାମ୍ନାକୁ ଆସୁଛି। ଯଦି ହୋଲି ଥିଲା, ହୋଲିର ପର୍ବ ଥିଲା, ଅନେକ ଜାଗାରେ ଦୁର୍ଘଟଣା ଘଟୁଛି, ଅନେକ ଜାଗାରେ ହିଂସାକାଣ୍ଡ ଘଟୁଛି, ତେବେ କିଭଳି ରୋଗୀମାନେ ଯେଉଁ ମେଡ଼ିକାଲକୁ ଆସିବେ ସେଠି କିଭଳି ଉତ୍ତମ ଚିକିତ୍ସା ପାଇବେ, ସେଥିପାଇଁ ପ୍ରଶାସନ ପୂର୍ବରୁ ବ୍ୟବସ୍ଥା କରିବାର ଆବଶ୍ୟକ ଥିଲା, ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କହିଥିଲା ସଠିକ୍ ଭାବରେ ସବୁ ଜାଗା ବ୍ୟବସ୍ଥା ହେଉଛି। ତେବେ କୌଣସି ମେଡ଼ିକାଲ ଭିତରେ ଏ ଅବ୍ୟବସ୍ଥା ଚିତ୍ର କାହିଁକି ସାମ୍ନାକୁ ଆସିଲା? ଗୋଟିଏ ବେଡ଼୍ରେ କାହିଁକି ତିନି ଜଣ ରୋଗୀ ଶୋଇଲେ, ଏବଂ କାହିଁକି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ରୋଗୀମାନେ ଟିକେ ଚିକିତ୍ସା ପାଇଁ? ଏହା ବଡ଼ ପ୍ରଶ୍ନବାଚୀ, ତଦନ୍ତ ହେବ ତ, କାର୍ଯ୍ୟାନୁଷ୍ଠାନ ନିଆଯିବ ତ, ଦାୟିତ୍ୱରେ ଥିବା ମେଡ଼ିକାଲ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତ, ତାହା ହିଁ ଆଶା ଆକାଂକ୍ଷା ରହିଲା। ବାସ୍ତବ ପ୍ରତିକ୍ରିୟା ଶୁଣିଥିଲେ, ରୋଗୀଙ୍କର ପ୍ରତିକ୍ରିୟା ଥିଲା ଏବଂ ରୋଗୀଙ୍କ ସମ୍ପର୍କୀୟ ପ୍ରତିକ୍ରିୟା ଥିଲା, ବ୍ୟବସ୍ଥା ନାହିଁ, ଅବ୍ୟବସ୍ଥାରେ କୌଣସି ମେଡ଼ିକାଲ ଚାଲିଛି। କୌଣସିରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।